ଶୀତଳଷଷ୍ଠୀ ଯାତ୍ରା ପାଇଁ କଳସ ଶୋଭାଯାତ୍ରା ଆରମ୍ଭ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ 26ତମ ଶୀତଳଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ଘେଁସ ଅଞ୍ଚଳ। ଯାତ୍ରାର ପ୍ରମୁଖ ରୀତିନୀତି ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୀର୍ଘ 2 ବର୍ଷ ହେବ କରୋନା ମାଡ଼ ଯୋଗୁଁ ଫିକା ପଡ଼ିଥିଲା ଶୀତଳଷଷ୍ଠୀ ଯାତ୍ରା। କେବଳ ବିଧି ରକ୍ଷା କରିବା ପାଇଁ ରୀତିନୀତି ଅନୁସାରେ ପୂଜା ହୋଇଥିଲା। ଚଳିତ ବର୍ଷ କରୋନା ମାଡ଼ ହଟିଥିବାରୁ ମହା ଆଡ଼ମ୍ବରରେ ଘେଁସ 26ତମ ଶୀତଳଷଷ୍ଠୀ ଯାତ୍ରା ପାଇଁ ଆଜି ଆରମ୍ଭ ହେଉଛି କଳସ ଶୋଭାଯାତ୍ରା। ମୋ ନାଁ ଗୋକୁଲାନନ୍ଦ ମହାପାତ୍ର, ଘେଁସ ଶିବ ମନ୍ଦିରର ମୁଇଁ ଗୋଟେ ପୂଜା କହେ। ଆଜିଟା କେମିତି ଲାଗି କଳସ ଯାତ୍ରା ଚାଲିଛି? ଆଜି ଆମର ଦୀର୍ଘ 26 ନମ୍ବର ବରଷ ଏଇଟା ଚାଲିଛେ ଶୀତଳଷଷ୍ଠୀର। ଆଉ 1997ରେ ମୂଲ କରାହେଇଥିଲା। ଆଉ ଗତ ବର୍ଷ କରୋନା ଲାଗି ଅସୁବିଧା ଲାଗି ଆମେ ସିଲଭର ଜୁବିଲି ତ ମାନିନି ପାରି ରୌପ୍ୟ ଜୟନ୍ତୀଟା, ବୋଲେ ଏଇଥର ଏଇଟା ଜାକଜମକରେ କରୁଛୁ। 2 ବରଷଟି ବନ୍ଦ ପଡ଼ିଥିଲା ବି କରୋନା କଟକଣା ଲାଗି, ମାନିକିରି ରହିବାର ପଡ଼ିଲା। ସବୁ ପ୍ରଶାସନର କଥା ବି ମାନବାର ଜରୁରୀ ହେ, ସମଗ୍ରର ସୁରକ୍ଷା ହିଁ ସବୁ ହେ। ବେଲେ ଏ ବରଷ ଏଇଟା 26 ନମ୍ବର ବରଷ ଚାଲିଛି ଜାକଜମକରେ, ଯେନ୍ତା ଚଲ୍ସି ମିନା ବଜାର ଏଇଟା ସେଟା, ଭକ୍ତମାନେ ବି ବହୁତ ଜୁଟିଛନ୍। ଆଜି କଳସ ଯାତ୍ରା ଥିଲା ଏଇଟା। ଆଉ ଆମର ବରପକ୍ଷ ହେଲେ ରଞ୍ଜିତ ସିଂ ବରିହା, ତାଙ୍କର ସ୍ତ୍ରୀ ସହଧର୍ମିଣୀ ନୀଲିମା ବରିହା, ଆଉ ଗୋଟେ ସହେଲାର ଭଞ୍ଜ ପରିବାର, ସେ ପାର୍ବତୀର ମାତା ପିତା ହେଇଛନ୍। ବୋଲେ ଶୀତଳଷଷ୍ଠୀ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି ଆମର ଯେତେବେଳେ ଗ୍ରୀଷ୍ମ ଋତୁ ପଳେଇ ଆସୁଛି, ଗ୍ରୀଷ୍ମ ଋତୁରେ ଆମର ଧରାପୃଷ୍ଠ ଗରମ ହେଇଯାଉଛି, ବେଲେ ସେ ଗରମ ଲାଗି ସେଟାକି ତାର ମାନେ ଶୀତଳ କରବାର ଲାଗି ଶୀତଳଷଷ୍ଠୀ ହେ। ସେଥିର୍ଲାଗି ବୋଲିକିରି ଆମର ଶୀତଳଷଷ୍ଠୀ ପୂଜା ଶିବ ବିବାହ ଚାଲିଛି ଏଇଟା। ଅଇଦିନ ବହୁତ ସଂଖ୍ୟାରେ କିନ୍ନର ମାନେ ବି ଆସନ୍, ବହୁତ ଦର୍ଶକ ମାନେ ବି ଆସନ୍, ଜାକଜମକ ହେସି, ସଭେ ଆନନ୍ଦ ନେସନ୍। ଆଉ ଈଶ୍ୱର ପାର୍ବତୀଙ୍କର ବିବାହରେ ସମସ୍ତେ ସାମିଲ ହେଇକିରି ଲଜ୍ଜା ସବୁ ନି କରିକିରି ବି, ମାନେ ସାଧାରଣ ଭଦ୍ର ବ୍ୟକ୍ତିମାନେ ବି ବାବାଙ୍କର ବରାତ ଗଲା ବେଳେ ଯେ ନିଜକେ ତାର ମାନେ ଗୋଟେ ଭଲ ତାର ମାନେ ଗୋଟେ ନୃତ୍ୟକାର ବୋଲି ଭାବି ନେସନ୍। ଅର୍ ନିଜକେ ବି ଖୁସିର ସହିତ ମାନେ ଭଦ୍ରଲୋକମାନେ ବି ନାଚି ପକାସନ୍ ଭଗବାନର ବରାତ ବୋଲିକିରି, ସମକୁ ଗୋଟେ ଖୁସି ଲାଗ୍ସି, ବହୁତ ଖୁସି ଲାଗ୍ସି। ଆଉ ଇଟା ବର୍ଷକ ଥରେ ଆସି ଏନ୍ତା ଖରା ସରିଲା ସରିଲା ବେଲ ଯେ ତାର ମାନେ ଶୀତଳ କରବାର ଲାଗି ଶୀତଳଷଷ୍ଠୀ ପାଳନ ହେଇଛି, ଆପଣମାନେ ଦେଖୁଛନ୍। ଆଜି ଅପରାହ୍ନ 5 ଘଟିକାରେ ଶତାଧିକ ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ସ୍ୱପ୍ନେଶ୍ୱର ବାବା ଶିବପୀଠଠାରୁ କଳସ ଶୋଭାଯାତ୍ରାରେ ବାହାରି କୁଢ଼ିବନ୍ଧ ପରିସରକୁ ପହଞ୍ଚିଥିଲେ। ପଣ୍ଡିତ ଗୌରୀଶଙ୍କର ଦେବତାଙ୍କ ପୂଜାର୍ଚ୍ଚନାରେ ପୋଖରୀରୁ ପୂର୍ଣ୍ଣ କଳସ ନେଇ ନଗର ପରିକ୍ରମା କରି ପୁଣି ସ୍ୱପ୍ନେଶ୍ୱର ବାବା ଶିବପୀଠକୁ ପହଞ୍ଚିଥିଲେ। ଏହି କଳସ ଶୋଭାଯାତ୍ରାରେ ଘଣ୍ଟ, ଶଙ୍ଖ, ଦୋଳଦୋଳି, କୀର୍ତ୍ତନ ଆଦିରେ ଅଞ୍ଚଳ ଉତ୍ସବ ମୁଖର ପାଲଟିଛି। ରାତ୍ରିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ନାଟ, ଦଣ୍ଡ, ପାଲା ସାଙ୍ଗକୁ ମୀନାବଜାର ଶ୍ରଦ୍ଧାଳୁଙ୍କୁ ବି ମୋହିତ କରୁଛି। ଏହି ଶୀତଳଷଷ୍ଠୀ ଯାତ୍ରାକୁ ଦେଖିବା ପାଇଁ ଦୂରଦୂରାନ୍ତରରୁ ଶ୍ରଦ୍ଧାଳୁ ଓ କିନ୍ନରମାନେ ଯୋଗଦେଇ ମହାପୁଣ୍ୟ ଅର୍ଜନ କରୁଛନ୍ତି। ରଞ୍ଜିତ ସିଂ ବରିହା, ଆଜି ଯେନ୍ ଶୀତଳଷଷ୍ଠୀ ଯେନ୍ ଯାତ୍ରାଟା ହେଉଛି, ଏଠି ଆପଣ କେନ୍ ଭୂମିକା ତୁଲୁଛନ୍? ମୁଁ ଏଥର ଶିବ ବରପିତା ହିସାବରେ ମୁଇଁ ରଖା ହେଇଛି ଗତ ବର୍ଷ। ଆଉ ଗତ 2 ବରଷ ହେଲା ଯେହେତୁ କରୋନା ଲାଗି ଗୋଟେ ପୂଜାଟା କମ୍ ସୁରୁଖୁରୁରେ ଚାଲୁଥିଲା, ଏଥର ସିଲଭର ଜୁବିଲି ହିସାବରେ ମନାଯାଉଛେ, ଯେନ୍ଟାକି ଅଞ୍ଚଳର ଲୋକମାନେ ବହୁତ ଉତ୍ସାହିତ ଅଛନ୍। ଆଉ ଭଗବାନଙ୍କର ଗୋଟେ ଆଶୀର୍ବାଦ ଅଛେ ଯେ ଯେହେତୁ ମୁଁ ଏ ବର୍ଷ ବରପିତାର ହିସାବରେ ମୁଇଁ ରଖିଥିବାରୁ ମୁଁ ବହୁତ ଭଗବାନଙ୍କୁ ଧନ୍ୟ ମନେ କରୁଛି। କାଣ ଏନ୍ତା ମାନସିକ ରଖିଥିଲେ? ହଁ, ଆଗରୁ ମାନସିକ ଥିଲା ଯେ ମୁଁ ଭାବୁଥିଲି ଯେ ରଖ୍ମି ବୋଲିକରି, ଶିବଙ୍କୁ ଗୋଟେ ବର ହିସାବରେ ଗୋଟେ ମୁଁ ଗୋଟେ ଧନ୍ୟ ମନେ କରୁଛି। ତ ଆଜି ତ ବରପିତା ମିଳିଯାଇଛନ୍, ବୋଲେ କେତେ ଖୁସି ଅଛନ୍? କାଣ ବହୁତ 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 ଖୁସି। ମୁଁ ଶିବଙ୍କର ଗୋଟେ ଆଶୀର୍ବାଦ ହେ ବୋଲିକରି ମୁଁ ଭାବୁଛେ, ଗୋଟେ ତାଙ୍କର ଆଶୀର୍ବାଦରୁ ହିଁ ତ ଦୁନିଆ ଚଲୁଛେ, ଆଉ ତାଙ୍କର ଆଶୀର୍ବାଦରୁ ହିଁ ମୁଇଁ ଗୋଟେ ପାଇକରି ମୁଇଁ ବହୁତ ଧନ୍ୟ ମନେ କରୁଛି, ଖୁସି ଅଛି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ମୀନକେତନ ଦୀପଙ୍କ ରିପୋର୍ଟ, SBN ନ୍ୟୁଜ।